ନମସ୍କାର ଓଡ଼ିଶାବାସୀ, ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ ବର୍ତ୍ତମାନ ମୋ କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ଏବଂ ବିବ୍ରତ ଅଛି। ବ୍ୟକ୍ତିଗତ ସମସ୍ୟାକୁ ନେଇ ବି ମୁଁ ଚିନ୍ତାରେ ଅଛି। ତେଣୁ ବର୍ତ୍ତମାନ ମୁଁ କୌଣସି କଥାକୁ ଧ୍ୟାନ ବିଶେଷ ଦେଇପାରୁନାହିଁ। ଯେମିତିକି ବର୍ତ୍ତମାନ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପିଣ୍ଟୁ ନନ୍ଦ ଭାଇଙ୍କର ଦେହଟି ବହୁତ ଅସୁସ୍ଥ ଅଛି, ମୁଁ ତାଙ୍କ ପାଖକୁ ଯାଇପାରିନାହିଁ ତାଙ୍କୁ ଦେଖା କରିବା ପାଇଁ। ଏପର୍ଯ୍ୟନ୍ତ ବି ମୁଁ ମୋ ତରଫରୁ କିଛି ସାହାଯ୍ୟ ସହଯୋଗ କରିନାହିଁ, କିନ୍ତୁ ରାଣୀପଣ୍ଡା ସବୁବେଳେ ସମସ୍ତଙ୍କର ଦୁଃଖ ଏବଂ ସୁଖରେ ଆଗରୁ ଠିଆ ହୋଇଥିଲା, ଏବେ ବି ଠିଆ ହେବା ପାଇଁ ଚେଷ୍ଟା କରିବ। ଆଗକୁ ବି ନିହାତି ଭାବରେ ଏଇ କାର୍ଯ୍ୟଟା ମୋର ଜାରି ରହିବ, ସେ ଯାହା ବି ହେଉ। ମୁଁ କ'ଣ ଦେବି ନ ଦେବି ସେଇଟା ହେଉଛି ବଡ଼ କଥା ନୁହେଁ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ବହୁତ ଜଲ୍ଦି ସେ ସୁସ୍ଥ ହୋଇଯାଆନ୍ତୁ।